ಕುಟುಕರು ಮುಟುಕರು ಬಾಬುಲ ಸೊಪ್ಪುಲ ಬಾಬು ನೆನೆಯದೆ ಪ್ರೇಮ ಮಟುಕರು ಬಾಬುಲ ಸೊಪ್ಪುಲ ಬಾಬು ಈ ಕಾಯಿ ಶಿಮ್ಜಿ ಒಡೆ ಪುಚ್ಚು ಪುಚ್ಚಿ ಆಗಿತ್ತು ಅವ್ರಾಗ ಅದೇ ನನ್ನಿ ಗೋ ನನ್ನಿ ಪೀಲ ಮದನ ಪೀಲು ಆ ಪರಮ ಕಾತೆ ಕಾರಲ್ಲ ಬಾಬುಲ ಸೊಪ್ಪುಲ ಬಾಬು ಅಯ್ಯ ಕಾಯಿ ಅಯ್ಯ ತಮ್ಮ ದಿಗೆ ಮತ್ತೆ ಕಟ್ಟಗ ದಾಗ ಗಾಯಿಜೆ ನಾ ಟಿಕೆ ರೆಪ್ಸೆಕ್ ದೇ ಕಥಾ ಕೈವ ನಾ ಉಜಿ ಕಿ ಗೀತವಾ ಮೋಹನ ಕಥಾ ಕೌಜು ಮೂ ತತೆ ರೆಪ್ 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 ಕರಿ ರೆಪ್ಸೆಕೆ ಮನೆ ಜೋ ಸನ್ಮಾನ ಜೋ ರೆಸ್ಪೆಕ್ಟ್ ಮೋಹನ ಕಥಾ ಕೌಜು ಏಕಾ ಗಥಾ ಜೀವನ ಜಕ್ಕ ಎಂತಿ ಮಾಪ್ಸಲಿ ಆಯ್ಕರಿ ರಾಯ್ ಬಾರಂಪುರ ವಾಸಿಲು ಕಟ್ಟಕ ಬರ ಕಿಚ್ಚು ಬದಲಿಬ ಕಿಚ್ಚು ಬದಲಲೇನಿ ಜಾ ಚೆಯಾ ಸಬ್ಬು ವೇಳೆ ಖಾಲಿ ಶಿಂಚಾ ಕಥಾ ತಮ್ಮೆ ಟಿಕೆ ಮೋ ಕಥಾ ಕು ಪುಚ್ಕಿನಿ ಅಜ್ಬೆಸ್ಟ್ ಕರಿವ ನಾ ಓ ಕೋನ ಕಥಾ ಕು ಜೋ ಅಜ್ಬೆಸ್ಟ್ ಕರಿ ಅಜ್ಬೆಸ್ಟ್ ನ ಚಾತ ಪಕಿ ಅರೆ ಅಜ್ಬೆಸ್ಟ್ ನ ಜೋ ಚಲೈ ದ ಬಾಬಾ ಜೋ ಕಥಾ ಅರ್ಜಸ್ಟ್ ಓ ಈ ಕಾ ಕಥಾ ಕೋನ ಕೈ ಬಿಲ ಪೂರಾ ಇಂಗ್ಲಿಷ್ ರ ತು ಮೂಳ ಉಪಾಡ ದೋ ತಮ್ಮೆ ಸಬ್ಬು ರಾಖಿ ಜಾ ತಮ್ಮೆ ಸೇತಾ ಟಿಕೆ ಸೇಂತಿ ಕೋನ್ ಸೇತಾ ಕೈಲಾ ଆର୍ଜଷ୍ଟ ସେଇ କଥା ଟିକେ କରିଦବା ଆଉ କାଳିଆ ଏତେ ବଡ଼ ବଡ଼ ଗାଡି ଜାଗା ଦେଖି କ'ଣ କଥା କହୁଛୁ ଇଏ ଆମର ବାରମ୍ପୁର ନାହିଁ ଇଏ କ୍ୱାଟକ ଅଛି ଏଠି ପୁରା ସବୁ ବାଡ଼ ବାଡ଼ ଏଠି ସମସ୍ତେ ସମସ୍ତେ ଖାଲି ପୁଚ୍କିନି ସୁନ୍ଦରିଆ ସୁନ୍ଦରିଆ ଦେଉଛନ୍ତି କଥା କହୁଛୁ ଫୁଲ ଶୁଣ ମୋର କଥା ଶୁଣ କଣ ସୁନ୍ଦର ଦେଖାଯାଉ କି ବାନ୍ଦର ଦେଖାଯାଉ ହେଲା କାହାକୁ ତୁ ନଜର ପକେଇବୁନି ଯଦି ନଜର ପକେଇବୁ ମତେ ପକେଇବୁ ଆଉ କାହାକୁ ନଜର ପକେଇବୁ ତତେ ବାଡ଼େଇବି ଆରେ ମୁଁ କଣ କରିବ ଏ ମୋ ନଜରଟା ପୁରା ପୁଚ୍କିନି ସେଆଡେ ପଳଉଛି କଣ କଥା କହୁଛୁ ଖାଲି ନଜର ପଳଉଛି ନଜର ପଳଉଛି ନଜର ପଳଉଛି ତୋର ଶୁଣ କଥା ଶୁଣ ଗୋଟେ କଥା ହଉଛି ଯଦି କେଉଁଠି ନଜର ପାଡ଼ିଲା ସାଙ୍ଗେ ସାଙ୍ଗେ ଚାଷମା ଦେଇଦେବୁ ଚାଷମା ଭିତରେ ଦେଖିବି ଦେଖାଯାଉଛି ଆଉ ତମେ ଏଇଟା ତ ଗ୍ଲାସ୍ ଗ୍ଲାସ୍ ଆରେ ପାଣି ଢାଳିଲେ ପିଇବୁ କଣ କଥା କହୁଛୁ ଆଧିରେ ପାଣି ଢାଲି ପିଇବୁ ଶୁଣ ଗିଲାସ ହଉଛି ପାଣି ଗିଲାସ ଅଲଗା ଚାଷମା ପୁରା ଅଲଗା ହେଲା ଚାଷମାରେ ପାଣି ପିଅନ୍ତିନି ଆଖିରେ ଦେଇ ଭଲମନ୍ଦ ଜିନିଷ ଦେଖନ୍ତି ତତେ ବାରମ୍ପୁରରୁ ଆଣି ମୋର ଖାଲି ଜାଳ ନାଳ ବୋହିଗଲାଣି ପିନ୍ଧିଲେ ତମେ ଖାଉଥିଲା ମୁହଁରେ ପୁରା କ୍ରିଏଟିଭ୍ଫୁଲ ଲାଗୁଛି ଯେ କ୍ରିଏଟିଭ୍ଫୁଲ କ'ଣ ସୁନ୍ଦର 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 ବିୟୁଟିଫୁଲ ଜାଣିବେନି ଆଖିରେ ଚାଷମା ଥିଲେ ସାମ୍ନାରେ ତୁ କାହାକୁ ଦେଖୁଛୁ କଣ କରୁଛୁ କେହି ଜାଣିପାରିବେନି ଲୋ ପିଲା ଆମ ଗାଁର ନା ତମେ ନଥିଲ ଏଇଟା ଦେଇକି ଯାଇଥିଲ ମତେ ହେଇଯାଉ ରଙ୍ଗରାଣୀ ପୁଅ ଆସିକି କହୁଛି ଆଉ ଫୁଲ ଦେଇ ଫୁଲ ଦେଇ ତମକୁ କଣ ମୋତିଆ ବିନ୍ଦୁ ହେଇଛି ଖରାପ ରହିଲା ପୁଚ୍କିନି ତା ଗାଲକୁ ଠୋକିନି କଣ କଥା କହୁଛୁ ହାତ ଉଠିଦେଲି ହଁ ଆସୁନି ଚାଷମା ଯାହାକୁ ବାଲି ଦେଖାଯାଏନି ଚାଷମା ଦିଏ ତୁ ଚାଷମା ଦେଇଛୁ ତାକୁ ସେ କହିଲା କାଳେ ମୋତିଆ ବିନ୍ଦୁ ହେଇଥିବ ତୁ କିଛି ବୁଝିଲୁ ମାରୁଥିଲୁ କାହିଁ ମାରିଦେଲି ଆଉ ଏ କାଳେ ଆଇଲ ଗୋଟେ ପୁଅଟା କେମିତି ଗୋଟେ ଝିଅକୁ କୁଣ୍ଡେଇକି ଧରିଛି ଜାପାନ ପାଇଁ ସେ ଏବେ ଧରିବେନି ଆଉ କଣ ବୁଢା ହେଲେ ଧରିବେ ଆମର ଯୋଉ ସବୁ ଆଡଭର୍ଟାଇଜ୍ ଅଛି ତାତେ ବୁଝି ବୁଝି ମୁଁ ପୁରା ପାଗଳ ହେଇଛି ବିଲ
ଉପରେ ମୁଣ୍ଡ କାମ କରୁନି ବହୁତ ଇଚ୍ଛା ମୁଁ ମାନେ ଗୋଟେ ଏତେ ବଡ ମାନେ ପୁରା ସେ ଯୋଉ ସ୍କାର ହେଇଯିବି ସ୍କାର ନୁହେଁ ଷ୍ଟାର ହେଇଯିବି ତାପରେ ମୋ ଫଟୋ ନା ସେଇ ଯୋଉ ଡ କହୁନଥିଲ ସେଇ ଡରେ ମୋ ଫଟୋ ପୁରା ପୁଚ୍କିନି ବାହାରିବ ୱାଟର ଶୁଣ ଫୁଲ ତ ଯଦି ପୁଚ୍କିନା ବାହାରିବ ୱାଟରରେ ସବୁ ମାରା ହେଇଯିବ ତୁ ଜମା ପୁଚ୍ପାଚ୍ କିଛି ବାହାର କରନି ଶୁଣ କଥା ଶୁଣ ଯାହା କରିବାର ଅଛି ତୁ କରିବୁ ପୁଚ୍ପାଚ୍ କରିବୁନି ତୁ କାନ୍ଦା କାନ୍ଦି କଲେ ମୋରି ବୋଇଯିବ ଗାଡିରେ ଝିଅଟା ବସିଥିଲା ସେ ଯେମିତି ଡ୍ରେସ ପିନ୍ଧିଥିଲା ନା ମତେ ବଢିଆ ଲାଗୁଛି ଜମା ପିନ୍ଧିନି ତୁ ପିନ୍ଧିଲେ କଣ ହବ ପିନ୍ଧିଲେ ମୋର ସବୁ ପୁରା ତୁ ଯାହା କରୁଛୁ କର ପୁଚ୍କି ନା କିଛି ବାହାର କରିନି ତୁ ଯଦି ଡ୍ରେସ୍ ପିନ୍ଧିବୁ ସେ ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଗଞ୍ଜି ପିନ୍ଧିଛି ତୁ ଯଦି ପିନ୍ଧିବୁ ତୋର ପୁରା ପୁଚୁ ବାହାରିଯିବ ସେଇଟା ତ ବସ୍ ଯାଉଛି ସେ ବସ୍ ଦେହରେ ସବୁ ପିଲା ଗୋଟିଏ ରଙ୍ଗର ଡ୍ରେସ୍ କାହିଁ ପିନ୍ଧିଛନ୍ତି କଥା ଶୁଣ ସେ ହଉଛି ଇସୁଗୁଲି ବସ୍ ହେଲେ ପାଠ ପଢିବାକୁ ଯାଉଛନ୍ତି ପାଠ ପଢିବାକୁ ଗଲେ ଗୋଟିଏ କଲର୍ର ୟୁନିଫର୍ମ ପିନ୍ଧି ପାଠ ପଢିବେ ଓ ଏ ଯୋଉ ପାଠ ପଢିବାକୁ ଗଲେ ସମସ୍ତେ ସେଇ ଯୋଉ ଗୋଟିଏ ଅନଫର୍ମ ପିନ୍ଧିକି ଅନଫର୍ମରେ ସବୁ ସବୁବେଳେ ସବୁ କଥା ଉପରେ ପୁଚ୍ କରିଦଉଛ କେତେ ବଡ ବଡ ଗାଛ ଅଛନ୍ତି କେତେ ବଡ ବଡ ପାଳ ହେଇଛନ୍ତି ପାଳ ଖାଇବୁ ତମେ କିଛି ଦଉନ ବରହମପୁର ଆସି କଟକର ମୁଁ ଖାଲି ଗିରି ଗିରି ହେଇକି ବୁଲିଲିଣି ତମେ ଏଯାଏ ମତେ କିଛି ଗୋଟେ ଗୋଟେ ବଢିଆ ଇୟରିଂ ଟେ ପିନ୍ଧିଛି ଇୟରିଂ ଇୟରିଂ ଅରିଂ ମତେ ସେ ଯୋଉ ଚୁଡି ମାଳି ଦୋକାନ ନେଇଯିବ ମୋ ପାଇଁ ଗୋଟେ ସେମିତିକା ପୁରା ଡିଟେଲ ସେମିତିକା ଇୟରିଂ ଆଣିଦବ ମୁଁ ତତେ ସବୁ ଦେବି ଜମା ବ୍ୟସ୍ତ ହେନି ଏତେ ଦେବି ଏତେ ଦେବି ଏତେ ଦେବି ତୁ ପୁରା ପୁଚ୍କି ନା ହେଇଯିବ ମୋ ବୋଉ କହୁଥିଲା ଯୋଉମାନେ କୁହନ୍ତି ଏତେ ଦେବି ଏତେ ଦେବି ଏତେ ଦେବି ସେମାନେ ପୁଚ୍କି ବି କିଛି ଦିଅନ୍ତିନି ମାନେ ତତେ କହୁଛି ତୋ ବୋଉକୁ ନମସ୍କାର ଜୀବନରେ ବଦଳିବୁନି ସୁଧୁରିବୁନି କିଛି କରିବୁନି ଆମର ଗୋଟିଏ ଗାଁ ଆମେ ଗୋଟିଏ ଜାଗାରୁ ପୁଚ୍କିନି ଆଇଛେ ତେଣୁ କରି ଆମ ଭିତରେ ଏମିତି ଝଗଡ଼ା ନାଗିଲେ ଭଲ ଲାଗିବନି ବୁଲ ଗୋଟେ କଥା କହୁଛି ଆମର କେତେ ଜାଗା ବୁଲିବାର ଅଛି ଭଲ ମନ୍ଦ ଖାଇବାର ଅଛି
ଭଲ ଭଲ ଜାଗା ଦେଖିବାର ଅଛି। ସେ ଯୋଉ ସଣ୍ଡୁଆ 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 ଆସି ଖାଇବି। ସଣ୍ଡୁଆ ଆସି କୁହନ ସଣ୍ଡୁଆ ଆସି ବରହମପୁର ଆଇଛ ଲୋକ ମାନେ ଦେଖିବେ ମନ୍ଦିର ଦେଖି ଯଦି ମୁଣ୍ଡିଆ ନ ମାରିବ ସେମାନେ କହିବେ ଏଗୁଡା ଆଉ କିଛି ଶିଖି ନାହାନ୍ତି। ସବୁ ଶିଖିକିରି ଆସିଛୁ ପୁରା ପାଣି କରିଦେଇଛି। କାହା ସାଙ୍ଗରେ ବାକର ବାକର ହବୁନି, ଆରାମରେ ବସି ଖାଇବୁ। ଓକେ ଖାଇବାକୁ ଯିବୁ ମୁଣ୍ଡ ଖାଇଲାଣି ମଣିଷର ଖାଇବ ଖାଇବ ହଉଛି ଲୋକ ଦେଖୁଛନ୍ତି ମୋର ଇଜ୍ଜତ ମତେ ଗଲାଣି। ଭିତରକୁ ଯିବୁ ଆରାମରେ ଖାଇବୁ, ଆଡୁ ସାଡୁ ବାକର ବାକର ହବୁ, ମୋ ମୁଣ୍ଡ ଚିଡ଼ିବ, ଦେବି ଡୋ ଡାକି ହେଲା। ଜୀବନ ଭିତରେ କାହାକୁ ଖାଇବାକୁ ଦେଇନି, ଜାଣିଛି। ଆଜି ତତେ ଖାଇବାକୁ ଦେବି, ତୋ ଖାଇବା ଯେମିତି କେହି ଦେଖିବେନି ହେଲା। ତୁ ଆରାମରେ ଖାଇବୁ, କେହି ଦେଖିବେନି, ଆମେ ଖାଇକିରି ପଳେଇବା। ଏଇଠି କାଲି ଆଇ ତମେ ମତେ ପୁଚ୍କିନି ଦବ, ମୁଁ ତମକୁ ପୁଚ୍କିନି ଦେବି ହେଲା। କଣ ହଉଛୁ ଲୋ, ଖାଲି ତ ବାନା ଆଉ ଚାଲ ଭିତରକୁ ଚାଲ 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 ଚାଲ। ବାଗ୍ୟକୁ ତୁ ଆସିଛୁ ଲୋ, ଇଏ କଣ ଏଇଆ କଣ ଏଇଠି ବସିବ ମନ ୱାନେ କରଚୁଲ ମୋର ଇଜ୍ଜତ ମତେ ସାଲୁଣି ଉପରେ କାଟ ୱାନେ ଗାର ଗାର ପିଣ୍ଡରେ ବସି ଖାଇବି ଚାଲ ପାଇଁ ଚାପ ଚାପ। ପଖାଳ ଭାତ, ଏଇ ଯୋଉ ବାଇଗଣ ପୋଡ଼ା, ଆଉ ଯୋଉ ବଡି ଚୁରା, ଆଉ ସେ ଯୋଉ ତମ ମାଉସୀ ଗୋଟେ ଯୋଉ ଶୁଖୁଆକୁ ତମ ଚୁଲିରେ ଗୋଟେ ଯୋଉ ପୋଡ଼ିକି ଦିଅନ୍ତି ଭାରି ଚେଷ୍ଟ ନାଗେ। କଥା କହୁଛୁ ଶୁଣ, ଇଏ କଣ ଘର ଦାଣ୍ଡ ପିଣ୍ଡା ହେଇଛି ବାସିବୁ, ବହୁତ ଶୁଖୁଆ ଭଜା, ପାମ୍ପଡ଼ ଭଜା, ପଖାଳ ଭାତ, ବଡ଼ି ଚୁରା ଦେବ ଖାଇବୁ। ଇଏ ରେଷ୍ଟୁରାଣ୍ଟ ଅଛି, ବଡ଼ ହୋଟେଲ। ହଉ ଏଇ ଯୋଉ ତମ କଥାରେ ଏଇଟା ଯଦି ବଡ଼ ହୋଟେଲ ତାହେଲେ ମୁଁ କୁନ୍ଦୁରି ଚିକେନ ଖାଇବି। କୁନ୍ଦୁରି କୁହନ ଲୋ, ସେଇଟା କୁନ୍ଦୁରି ନୁହେଁ, ତାନ୍ଦୁରି ତାନ୍ଦୁରି ଚିକେନ। ଏକା କଥା ମ କୁନ୍ଦୁରି କିଏ ତ
ତୋ ବାପା ଯେ ତୋ ବୋଉ ସିଏ କହିଲେ କଥା ଆଉ କାଲି ସତ କହୁଛି ତମ ସହିତ କେବେ ବି ମୁଁ ପୁଚ୍କିନି ଆସିବିନି ମୋର ବେଳା ଖରାପ ଅଛି ବୋଲି ତତେ ନେଇକିରି ଆସି ମୋ ଇଜ୍ଜତ ମତେ ସାରିଦେଲି ତୁ ଆଲେ ବସି ଖାଇବୁ କୁହନ କରି ମୋ ଭାଗ୍ୟ ଖରାପ ଭାଗ୍ୟ ମୋରି ଭାଗ୍ୟ ଖରାପ ତମ ଭଳିଆ ଗୋଟେ କାଳିଆ ଭାଇଟେ ପାଇଛି କୁଆଡେ କିଛି ଖାଇବାକୁ ଦଉନି ଏଡ଼େବଡ଼େ ଇନ୍ସୁରାନ୍ସ କୁ ଆଣିକି ମତେ କହୁଛ ପଖାଳ ନାହିଁ ସେଟା ଆଉ ଦେଖି ଇନ୍ସୁରାନ୍ସ ଆସୁଛନ୍ତି କୁଆଡେ କଣ ଅଛି ମାଗିବା ସେ ଦେବେ ଖାଇବାକୁ ଆସୁଛନ୍ତି ଆଙ୍କୁ ଗୋଟେ କଣ ୱାଟର କଣ ଟିକେ କହନ୍ତି ନା ପାଟି କାଇଁ ପାଟି କରୁଛନ୍ତି ନମସ୍କାର ଭଲ ଅଛ ହଁ ତମେ ଭଲ ଥିଲେ କେତେ ପାଟି କରିବୁନି ଟୋକା ଟେକାଳିଆଙ୍କୁ ଅନେଇବୁନି ଭଲ ଅଛି ମନ୍ଦ ଅଛି ଟୋକା ଗୋଟେ ଭଲ ନୁହନ୍ତି ସେମାନଙ୍କ ସହିତ କୁକିଂ କରି ଏଇ ଯୋଉ କରୁଛନ୍ତି ଯୋଉ ସେ ଯୋଉ ଟିଷ୍ଟ ମାନେ ଆକ୍ଟିଂ କ'ଣ ଆକ୍ଟିଂ କି କୁକିଂ କ'ଣ କହୁଛିଲ ତମେ ଯେ ବୁଝିବ ନା ପାଟି କ'ଣ ନା ଲୋକ ସିନ୍ଦି ଚୁପଚାପ ଭିତରୁ ଚାଲାଇ ଏତେ କାର ଗୁଡା କ'ଣ ଏଠି ଥୁଆ ହେଇଛି ଦେଖ କାର କମ୍ପାନୀ କିନ୍ତୁ କଥାବାର୍ତ୍ତା କରୁଛୁ ଲୋକ କେବେ ଏଟା ଗାଁରୁ ଆସିଛି କିଛି ଜୀବନ କାର ଦେଖିନି ଚାଲ ଭିତରୁ ଚାଲ ପାଟି ଚୁପ କରି ଚାଲ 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 ଜାଣିବା ପିତୃ କୁହନି ଡାଉଛୁ କୁହନି ନମସ୍କାର କୁହନ କହୁଥିଲୁ କି ଦେଖିବୁ ବୋଲି ମୁଁ ଆଣିକି ତତେ ପହଞ୍ଚେଇଲି ଦେଖେ କଥା ଏଇ ଯୋଉ ତେମେ ଆପଣ ସେ ଯୋଉ କୁଆରୀ ବୋଉ ଫୁଲ ଫୁଲ ମୋ ନାଁ ହଉଛି କାଳିଆ କାଳିଆ ଫୁଲ କାଳିଆ ଫୁଲ ଏ ଯୋଉ କୁଆରୀ ବୋଉ ଯୋଉ କ୍ରିଏଲ ଚାଲିଛି ନା କ୍ରିଏଲ ଯୋଉଟା ସିରିଏଲ ଏକା କଥା ମୁଁ ସେଇଟା ସବୁବେଳେ ଦେଖେ ଏଇ ଯୋଉ ଆପଣ ସେଇ ଯୋଉ କୁକିଂ କରନ୍ତି ନା ସତ କହୁଛି କଣ ଆକ୍ଟିଂ କି କୁକିଂ କହୁଛି ଏକା କଥା ସେଇ ଯୋଉ ଅଭିନୟ କରନ୍ତି ନା ମାନେ ପୁରା ଗୁଗୁଲ ବୋଇଂ ଗୁଗୁଲିଂ ଲାଗେ ପୁରା ଗୁଗୁଲିଂ ଗୁଡ୍ ଗୁଡ୍ ଲାଗେ ଗୁଗୁଲିଂ ଯୋଉ କହନ୍ତିନି ଗୋଟେ କଣ ଗୋଇଂ ସେଇ କଥା ଲାଗେ ଘର ବରମ୍ପୁର ଅଛି ଆମେ ବରମ୍ପୁର ଆଇଛି କଥାବାର୍ତ୍ତା ତ ବରମ୍ପୁର ଲାଗୁନି ବହୁତ ଦିନ ହେଲା କାଟକରେ ରହିଗଲାଣି ବର୍ତ୍ତମାନ ସିଏ କ'ଣ କି ମୁଁ କାଟକରେ ମୁଁ ମୋ ସିଆଡ଼େ ମୋ ବାପା ମୋତେ ରଖିଥିଲେ ତାପରେ ପୁଣି ବରମ୍ପୁର ମୁଁ ଭଡ଼ା ଥିଲି ଏ କାଳିଆ ଆଇଟା ସବୁବେଳେ ଖାଲି ବରମ୍ପୁରିଆ କଥା କହେ ମୁଁ ଟିକେ ଯୋଉ କଡନ୍ ଝିଅଟା ନା କଡନ୍ ଝିଅ ମୁଁ ଏଠିକି ତମ ପାଖକୁ ଆସି ନାହିଁ ମ ଇଏ ମୁଁ ଆଇଛି ଏଇ ବିଷ୍ଣୁ ମାଙ୍ଗରାଜ ସହିତ ଟିକେ ମନ ଖୋଲିକି ପୁଚ୍କିନି କଥା ହେବି ତମେ ଖାଲି ମଝିରେ ପଶି ଯାଉଛ କଥା ଶୁଣ ପୁଚ୍ ବେଶୀ ପୁଚ୍ କରିବୁନି ବିଲିଆନ ଆସିନ୍ତି କିଛି ନାହିଁ ଭଲ ନୁହଁ ଖୁସି ଦେଖିଲୁ
लेखक बाल लेखक कह चु कौन देखु कौन कहत कहत गोरे गोरे मासे कामुड़ दी जो मशा कामुड़े एमती कह आदि किए कौन कामुड़ कौन हम ना से साहस ना पागल कर बारंपुर मो बाप ना बुली गली मोर किछ मन पड़ किछ जीवन ने तमे उन्नति नै बाकी भाई भाई ई जो भाई तमे जो उठी जो कुकिंग मन अभिनय करछ मोर बहुत इच्छा तम से त अभिनय करिया को ओ सब ए मोर इच्छा मो पूरा माने पूरा हीरो नै हेबो बुला ये हीरो नै परिवो अब्बा हां इरे नब्बा पक्का ये सब बेले कह छी तोर काईटी नै तोर काईटी नै तू हीरो नै परिबो नै कोना राइट छ काइटिन माने गुडी हाइट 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 अच्छा भाई मते गोटे काते कोंतु आपन जे शूटिंग रे सबले रहले गार को गल्ले घर पिल्ला चुआ बाऊ जो आके जति केमति कोन काटेंती नै सत कह गले मते घर को फेरे भल लागे अबा त मो शूटिंग जते भी सरे मु आ कुडी खटी मोर न थाए सीधा जाय घरे खटी करे आ जते शूटिंग ऑफ थाए सेतबेले केमती फैमिली सहित बाहर को बुलाया जी माँ वाइफ छुआ धरिक केमती बाहर बुलाया जी से चिंतार मोर थाए गोटे कथ कह कलाकार लोक सब करती आपण गिटारु आम गोटे गीत शुणा की इच्छा मेरे सासु में तेरा नाम रहे मेरे सासु में तेरा नाम रहे हे प्रभु तू ही तू तेरी स्तुति मैं करूं आराधना करूं दिल से दिल से ताली मारी बनाओ कौन गीत का उसने देखी चु बट बेलियन डायलॉग जो नहीं हाँ तो बहुत सांस है गलाने कौन कौन ली बहुत सांस बिस्तु मंगरा दर जो है कि तो अन्य जातिर पु को प्रेम करिवो तक बहाबो हे परि माने तते मु जियंत जाई देबे बस वन मुदा को प्रेम मने के बाबे ने न गाई एंदी गाईला वन अरे रोल लगते को सिंदी से तो कते को नांदी जो जामर से शूटिंग रे को ने डायलॉग सी डायलॉग को ते को सिंदी मत गईले तो इतने कौन गई भी? भाई तो पूरा पूछ के नहीं जाली दो चंदी चंदरे। वाटे कहते भाई, अमर जो नुआ नुआ कोला कर माने सुबह आसु चंदी एक्टिंगी करिया भाई। तांको अपन कौन कोई भी? निजे चिंता करूँ तो जानूँ तो इसे माने कौन करु चंदी? बड़ा माने जो माने अच्छे जीवन को पे अनुभव अच्छे कि मैं डायरेक्टर जी कोच चंदी तांको कथा सुनूँ तो सीखी बार स्पृहाटा रहो कारण मुझ शिखी जाइए मुझे जाणी जाइए मुझे सबकि करें जो मुंडे आसी जाए जो कलशटी भर्ती बोली निजी भाविदेव ताकि पा ढड़ा जा पार तो निजी जिते समय तुम खाली रखे ज्ञान आहरण हम से आग को लोक पसंद करेंगे भाई कौन कहले बुझल कारी भाई कहले कि मुझे फांका कलश है मुझे जानी मुझे ना।